ହାଏ ହ୍ୟାଲୋ ନମସ୍ତେ ଲିଜା ଲିପୁ ବ୍ଲଗିଂ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଏବେ ଗୋଟେ ଜାଗାକୁ ବୁଲିବା ପାଇଁ ଆସିଛୁ ଯେଉଁଟାକି କଟକର ପ୍ରସିଦ୍ଧ ମା କଟକ ଚଣ୍ଡୀ। ଏବେ ଆମେ ବସ୍ରେ ଯାଉଛୁ ବସ୍ଷ୍ଟାଣ୍ଡକୁ। ତ ବିଭିନ୍ନ ମାନେ ବହୁତ ଯାତ୍ରୀ ମଧ୍ୟ ଆସୁଛନ୍ତି, ମଉସା ମାଉସୀ କି ଅନ୍ୟ ବି ଭାଇ ଭଉଣୀ ମାନେ ସବୁ ଆସୁଛନ୍ତି। ଏବେ ଆମେ ବସ୍ ଅଭିମୁଖେ ଯାଉଛୁ କଟକକୁ। ଏବେ ଦେଖନ୍ତୁ ସେ କଟକ ଯିବା ରାସ୍ତାରେ ମହାନଦୀ ପୋଲ ପଡ଼ୁଛି। ଆମେ ତାକୁ ବହୁତ ଏନ୍ଜୟ କରି ଦେଖି ଯାଉଛୁ ରାସ୍ତାରେ। ତ ଏବେ ବସ୍ ଚାଲିଛି। ଏବେ ବସ୍ରୁ ଓହ୍ଲେଇ ଆମେ ଅଟୋ ମାଧ୍ୟମରେ ଯାଉଛୁ ମା କଟକ ଚଣ୍ଡୀକୁ ଦର୍ଶନ କରିବା ପାଇଁ। ଦେଖନ୍ତୁ କେତେ ଗହଳି ବି ଅଛି ରାସ୍ତାରେ। ଏବେ ଗୋଟେ ବଢ଼ିଆ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳୁଛି ଯେ ପାରାମାନେ ବିଭିନ୍ନ ପ୍ରକାର ମାନେ ଯଦି ପର୍ଯ୍ୟଟକ ଆସନ୍ତି ପାରାମାନଙ୍କୁ ଖାଇବାକୁ ଦିଅନ୍ତି। ଏଇଟା ହେଉଛି କଟକ ଚଣ୍ଡୀ ପହଞ୍ଚିଗଲୁ ଆମେ। କଟକ ଚଣ୍ଡୀ ମା କଟକ ଚଣ୍ଡୀ ଏଇଟା ଫ୍ରଣ୍ଟ ଦ୍ୱାରଟା। ତ ଆମେ ଏବେ ପ୍ରବେଶ କରିବୁ ମା କଟକ ଚଣ୍ଡୀ ମନ୍ଦିର ଭିତରକୁ। ଆସନ୍ତୁ ଏବେ ଦେଖିବା। ଏଇଟା ହେଉଛି ଫ୍ରଣ୍ଟ ମା କଟକ ଚଣ୍ଡୀଙ୍କର ମାନେ ସାମ୍ନା ଗେଟ୍ଟା। ତ ପର୍ଯ୍ୟଟକ ମାନେ ବି ଯାଉଛନ୍ତି ଭିତରକୁ। ତ ଏବେ ଦେଖନ୍ତୁ ଏଠି ଜୋତା ଷ୍ଟାଣ୍ଡ ଅଛି। ଏଠି ଜୋତା ବି ରଖିପାରିବେ, ବ୍ୟାଗ୍ ବି ରଖିପାରିବେ। ତ ଏଠି କିଛି ପଇସା ବି ନିଅନ୍ତି ସେମାନେ। ତ ଚାଲନ୍ତୁ ଏବେ ଆମେ ଯିବୁ। ଆମେ ଏଠି ଦେଖନ୍ତୁ ଏଠି ଫୁଲ ମାନେ ମାଙ୍କ ପାଇଁ ମାନେ ଭୋଗ, ତାପରେ ନଡ଼ିଆ ସବୁ ମିଳେ। ଆପଣ ଯାହା ଚାହିଁବେ ଏଠି ସବୁ ମିଳିପାରେ। ତ ଏବେ ଆମେ ଦର୍ଶନ କରିବା ପାଇଁ ମା କଟକ ଚଣ୍ଡୀ ପାଖକୁ ଯିବୁ। ଏବେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏବେ ମନ୍ଦିର ନୂଆ ତିଆରି ହେଉଛି ତ ସେଥିପାଇଁ ଭାଙ୍ଗା ରୁଜା ଚାଲିଛି। ତ ମାଙ୍କ ମନ୍ଦିର ଏଥରେ ବହୁତ ସୁନ୍ଦର ସେ ତିଆରି ହେବାକୁ ଯାଉଛି। ଏବେ ଆମେ ମାଙ୍କ ଦର୍ଶନ କଲୁ। ମାଙ୍କ ମାନେ ମୁଖ ଦେଖିଲେ ସବୁ ଦୁଃଖ ଲାଘବ ହେଇଯାଏ। ବହୁତ ସୁନ୍ଦର। ଏବେ ଆମେ ନମସ୍କାର, ପୁଣି ଦେଖାହବ ଅନ୍ୟ ଏକ ବ୍ଲଗରେ।